ଆମ ଗାଁର ପୁରୁଣା କ୍ଲବ ଘର ଭାଙ୍ଗି ନୂଆ କ୍ଲବ ଘର କରାଯାଇଥାଏ। ଆମ ସାହିର ପ୍ରାୟ ପିଲା ସେଇ ନୂଆ କ୍ଲବ ଘରକୁ ଶୋଇବାକୁ ଯାଆନ୍ତି। ଆଗରୁ ପୁରୁଣା କ୍ଲବ ଘର ଥିବାରୁ କେହି ଶୋଇବାକୁ ଯାଉନଥିଲେ, କିନ୍ତୁ ଏବେ ନୂଆ କ୍ଲବ ଘର ହୋଇଥିବାରୁ ସବୁ ପିଲା ସେଠିକି ଶୋଇବାକୁ ଯାଆନ୍ତି। ଏମିତିରେ ମୋର ସବୁ ସାଙ୍ଗସାଥିମାନେ ବି ସେଠିକି ଶୋଇବାକୁ ଯାଆନ୍ତି। ମୋତେ ବି ଆଉ ଘରେ ଶୋଇବାକୁ ଭଲ ଲାଗିଲାନି। ମୁଁ ବି ତାଙ୍କ ସାଥିରେ ରାତିରେ ଶୋଇବାକୁ ଚାଲିଗଲି। ନୂଆ କ୍ଲବ ଘର ତଳେ ମାର୍ବଲ, ଉପରେ ଫ୍ୟାନ୍। ବହୁତ ଭଲ ଲାଗୁଥାଏ। ପୁରୁଣା କ୍ଲବ ଘରକୁ ଭାଙ୍ଗି ନୂଆ କ୍ଲବ ଘର କରିଥାନ୍ତି, ବହୁତ ସୁନ୍ଦର ଭାବରେ କରିଥାନ୍ତି। କିନ୍ତୁ ଗୋଟିଏ କାମ କ୍ଲବ ଘରର ଅଧୁରା ଛାଡ଼ି ଦେଇଥାନ୍ତି, ସେ ହେଉଛି କ୍ଲବ ଘର ପ୍ରତିଷ୍ଠା କରିବା। ଘର ପ୍ରତିଷ୍ଠା ନିମନ୍ତେ ଆମେ ଆମ ନିଜଠାରୁ ବଡ଼ ଗୁରୁଜନମାନଙ୍କୁ ବହୁତ ଥର ଜଣାଇଥିଲୁ, କିନ୍ତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାରୁ କ୍ଲବ ଘର ପ୍ରତିଷ୍ଠା ଉପରେ କେହି ଟିକିଏ ଧ୍ୟାନ ଦେଇନଥାନ୍ତି। ନୂଆ କ୍ଲବ ଘର ହେବାର ପ୍ରାୟ 8ରୁ 10 ଦିନ ବିତି ଯାଇଥାଏ। ସେଦିନ ମୋ ଦେହ ଟିକେ ଭଲ ନ ଲାଗୁଥିବାରୁ ମୁଁ ସନ୍ଧ୍ୟାବେଳେ ଘରୁ ଜଲ୍ଦି ଖାଇଦେଇ ଆସି ଆମ ନୂଆ କ୍ଲବ ଘରେ ଶୋଇପଡ଼ିଥାଏ। ଆମର ଏଇ କ୍ଲବ ଘରଟି ଗାଁର ଶେଷ ମୁଣ୍ଡରେ ହୋଇଥିବାରୁ ଏକୁଟିଆ ଶୋଇବା ପାଇଁ ମୋତେ ଟିକେ ଛାନିଆ ଖାଁ ଖାଁ ଲାଗୁଥାଏ। କିନ୍ତୁ ଏଇଆ ଭାବିକି କିଛି ସମୟ ଭିତରେ ମୋର ସବୁ ସାଙ୍ଗସାଥିମାନେ ଶୋଇବା ପାଇଁ ଆସିବେ, ମୁଁ ଗଡ଼ପଡ଼ ହଉ ହଉ କେତେବେଳେ ମୋ ଆଖି ଲାଗିଯାଏ, ଆଉ ମୁଁ ଶୋଇପଡ଼େ। ମୋର ସବୁ ସାଙ୍ଗସାଥିମାନେ ଶୋଇବାକୁ ଆସିବା ମୋର ଭାବିବାଟା ଭାବନା ହୋଇ ରହିଯିବ ବୋଲି ମୁଁ କେବେ ଜାଣିନଥାଏ। ଆମ ଗାଁ ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଦୋଳଯାତ୍ରା ପାଇଁ ଗୋଟିଏ ଛୋଟିଆ ମହୋତ୍ସବର ଆୟୋଜନ ହୋଇଥାଏ। ମୋର ସବୁ ସାଙ୍ଗସାଥିମାନେ ସେହି ଆୟୋଜନକୁ ଦେଖିବା ପାଇଁ ଚାଲି ଯାଇଥିଲେ। ମୁଁ ବିଚରା ଏ ଖବରରୁ ବେଖବର ହୋଇ ସେଇ ନୂଆ କ୍ଲବ ଘରେ ଶୋଇଥାଏ। ଖାଲି ମୋ ସାଙ୍ଗସାଥିମାନେ ନୁହଁ, ଆମ ସାହିର ପ୍ରାୟ ଅଧା ଲୋକ, ଏମିତିକି ମୋ ବାପା ବୋଉ ବି ସେହି ମହୋତ୍ସବ ଦେଖିବାକୁ ଚାଲି ଯାଇଥାନ୍ତି। ଟାଇମ୍ ପ୍ରାୟ ରାତି 12:30 ପାଖାପାଖି ହେବ। ମୋତେ ଜୋରରେ ଶୀତ ଲାଗିବାକୁ ଲାଗିଲା। ନୂଆ କ୍ଲବ ଘର ହୋଇଥିବାରୁ ସେଥିରେ ଗୋଟେ ଭଲ ନୂଆ ଫ୍ୟାନ୍ ଲଗା ହୋଇଥାଏ। ସେହି ଫ୍ୟାନ୍ଟି ଏତେ ଜୋରରେ ଘୁରୁଥାଏ, ସେହି ଫ୍ୟାନ୍ର ପବନରେ ମୋତେ ଜୋରରେ ଥଣ୍ଡା ଲାଗୁଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ନିଦରୁ ଉଠି ଦେଖେ ତ ମୋ ପାଖରେ କେହି ବି ନଥାନ୍ତି। ମୁଁ ମନେ ମନେ ଭାବିଲି, ଆରେ ଏପର୍ଯ୍ୟନ୍ତ କ'ଣ କେହି ବି ଶୋଇବାକୁ ଆସିନାହାନ୍ତି? କିନ୍ତୁ ମୁଁ ଜାଣିନଥାଏ ମୋ ସାଙ୍ଗମାନେ ସବୁ ମହୋତ୍ସବ ଦେଖିବାକୁ ଚାଲି ଯାଇଛନ୍ତି ବୋଲି। ଜୋରରେ ଥଣ୍ଡା ଲାଗୁଥିବାରୁ ମୁଁ ଉଠିକି ଯାଇକି ପ୍ରଥମେ ସେଇ ଫ୍ୟାନ୍କୁ ବନ୍ଦ କଲି। ଫ୍ୟାନ୍ ବନ୍ଦ କଲା ପରେ ମୁଁ ଆସିକି ମୋ ଫୋନ୍ର ଟାଇମ୍ ଦେଖେ ତ 12:40 ବାଜିବାକୁ ଯାଉଥାଏ। ମୁଁ ଯେତେବେଳେ ଦେଖିଲି 12:40 ବାଜିବାକୁ ଯାଉଛି, ସେତେବେଳେ ମୋ ମନରେ ଗୋଟିଏ ଅଜବ ପ୍ରକାର ଭୟର ଫିଲିଂସ୍ ଆସିବାକୁ ଲାଗିଲା। ଏମିତିରେ ଏହି କ୍ଲବ ଘରଟି ଆମ ଗାଁର ଶେଷ ମୁଣ୍ଡରେ ଥାଏ।
ମୁଁ ଆଉ କିଛି ବି ନ ଭାବି ସିଧା ଦୌଡ଼ିଲି ଆମ ସାହି ଭିତରକୁ। ସାହି ଭିତରଟା ପୁରା ସୁନସାନ ହୋଇଥାଏ। ମୁଁ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଗଲି ଆମ ଘର କବାଟ ପାଖରେ। ଆମ ଘର ଦୁଆର କବାଟ ପାଖରେ ପହଞ୍ଚିକି ଦେଖେ ତ ଆମ ଘର କବାଟରେ ତାଲା ଝୁଲୁଥାଏ। ମୁଁ ଜୋରରେ କବାଟ ବାଡ଼େଇକି ଆମ ଘର ଲୋକଙ୍କୁ ଆୱାଜ ଲଗେଇଲି, କିନ୍ତୁ ମୋତେ କିଛି ବି ଉତ୍ତର ମିଳିଲାନି। ମୁଁ ମନେ ମନେ ଭାବିଲି, ଏତେ ରାତିରେ ଗଲେ ତ ଗଲେ କୁଆଡ଼େ ସବୁ। ଗାଁରେ ବି କାହାର ପାଟି ସୋର ଶବ୍ଦ କିଛି ବି ଶୁଭୁନି। କୁଆଡ଼େ ପଳେଇଲେ ସମସ୍ତେ। ମୁଁ ଫୋନ୍ ବାହାର କରି ମୋ ସାଙ୍ଗ ଭାସ୍କରକୁ କଲ୍ ଲଗେଇବାକୁ ଚେଷ୍ଟା କଲି, କିନ୍ତୁ ମୋ କଲ୍କୁ କେହି ବି ରିସିଭ୍ କଲେ ନାହିଁ। ମୁଁ ଥରରୁ ଦିଥରରୁ ତିନିଥର ଟ୍ରାଏ କଲି, କିନ୍ତୁ ରେଜଲ୍ଟ ସେମ୍ ଥିଲା। आप जिस व्यक्ति को कॉल कर रही हैं, वह उत्तर नहीं दे रही है। ଆମ ସାହି ଭିତରଟା ପୁରା ଗୋଟେ ଅଜବ ସୁନସାନ ଖାଁ ଖାଁ ଲାଗୁଥାଏ। ମୁଁ ଆମ ସାହି ମଝାମଝିରେ ଏକୁଟିଆ ଠିଆ ହେଇଥାଏ। ଠିକ୍ ଏଇ ଟାଇମରେ ମୋ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ମୁଁ ହଠାତ୍ ଫୋନ୍ର ସାଉଣ୍ଡ ଶୁଣି ଚମକି ପଡ଼ିଲି। ମୁଁ ଫୋନ୍ ବାହାର କରି ଦେଖେ ତ ମୋ ସାଙ୍ଗ ଭାସ୍କରର କଲ୍ ଥିଲା। ମୁଁ ପୁରା ଡରି ଯାଇଥାଏ। ଏକୁଟିଆ, କେହି ବି ନାହାନ୍ତି। ଆମ ସାହି ପୁରା ଖାଁ ଖାଁ ସୁନସାନ ଲାଗୁଛି। ମୁଁ ତାକୁ ଭୟ ଭୟ ଆବାଜରେ କହିଲି, ହ୍ୟାଲୋ, ଆରେ କୁଆଡ଼େ ସବୁ ଯାଇଛ? କେହି ବି ଆଜି ଶୋଇବାକୁ ଆସିନ ତ? କୁଆଡ଼େ ଯାଇଛ ସବୁ? ଆମ ଘର ବି ତାଲା ପଡ଼ିଛି। ମୋ ସାଙ୍ଗ କହିଲା, ଆରେ ଏଇ ପାଖରେ ମହୋତ୍ସବ ହେଉଛି, ଏଇ ଆମ ଜିତୁ ଘର ସାହିରେ। ସମସ୍ତେ ଦେଖିବାକୁ ପଳେଇ ଆସିଛୁ। ଆଉ ତୋ ବୋଉ ତ କହୁଥିଲା ତା ଦେହ କ'ଣ ଭଲ ଲାଗୁନି ବୋଲି ସେ ଖାଇଦେଇକି ଶୋଇବାକୁ ପଳେଇ ଗଲାଣି। ସେଥିପାଇଁ ଆମେ ତୋତେ କେହି ଡାକିଲୁନି, ସମସ୍ତେ ପଳେଇ ଆସିଲୁ। ତୋ ବୋଉ ହେରିକେ ବି ଦେଖିବାକୁ ଆସିଛନ୍ତି ହାରି ନା କ'ଣ ବୋଧେ। ହଉ ତୁ ଟେନସନ୍ ନେନି, ଯା କ୍ଲବ ଘରେ ଶୋଇଥା। ଆମେ ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଯାଇକି ପହଞ୍ଚିଯିବୁ। ସେପଟରୁ ସୋର ଶବ୍ଦ ଶୁଭୁଥିବାରୁ ସେ କଲ୍ କାଟିଦେଲା। ମୁଁ ପୁଣି ଥରେ ଫୋନ୍ର ଟାଇମ୍ ଦେଖେ ତ 2ଟା ବାଜିବାକୁ ଆହୁରି ବି 8 ମିନିଟ୍ ବାକି ଥିଲା। କ'ଣ କେମିତି ହେଉଥାଏ କେଜାଣି, ମୁଁ ବି ନିଜେ ଜାଣିପାରୁନଥାଏ। ଟାଇମ୍ ଜମାରୁ ବି ବିତୁ ନଥାଏ। ମୁଁ ଆମ ଦାଣ୍ଡ ପିଣ୍ଡାରେ ସେମିତି ବସିଥାଏ। ମନେ ମନେ ଭାବୁଥାଏ, ଏବେ ଯିବି ତ ଯିବି କୁଆଡ଼େ। ମୁଁ ସେଠିକି ଯିବାକୁ ନ ଚାହୁଁଥିଲେ ବି ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଏମିତିରେ ଆମ ଗାଁ ସାହି ମଝିରେ ବି ରାତି ସାରା ବସି ବି ପାରିବିନି। ମୁଁ ପୁଣି ଚାଲିଗଲି ଆମ ସେଇ ନୂଆ କ୍ଲବ ଘରକୁ। ମୁଁ କ୍ଲବ ଘରେ ପହଞ୍ଚିବା ମାତ୍ରେ ଫାଷ୍ଟ ସବୁ କବାଟ ଝରକା ବନ୍ଦ କରିଦେଲି। ମୋ ଫୋନ୍ର ବ୍ୟାଟେରୀ ବି ଲୋ ହେବାରେ ଲାଗିଥିଲା। ମୋ ସାଥିରେ ଫାଷ୍ଟ ଟାଇମ୍ ଏମିତି ହେଉଥିଲା, ଯାହାକି ଗୋଟେ ମିନିଟ୍ ଗୋଟେ ଘଣ୍ଟା ପରେ ବିତୁଥିଲା। ମୁଁ ଯେତେ ଥର ଫୋନ୍ର ଟାଇମ୍ ବାହାର କରିକି ଦେଖୁଥାଏ, 1ରୁ 2 ମିନିଟ୍ ବିତୁଥାଏ। ଶେଷରେ ବସି ବସି ଆଉ ଭଲ ଲାଗିଲାନି। ମୁଁ ଏବେ ବିଛଣା ପାରି ଶୋଇବାକୁ ଚେଷ୍ଟା କଲି। ଠିକ୍ ଏହି ଟାଇମରେ କୁକୁର ଭୁକିବାର ଆୱାଜ ମୋ କାନକୁ ଶୁଣାଗଲା। ମୋତେ ପୁଣି ଥରେ ଭୟ ଲାଗିବାକୁ ଲାଗିଲା। ମୁଁ
ଉଠିକି ଯାଇକି ଫ୍ୟାନ୍ ସୁଇଚ୍ ଅନ୍ କରିଦେଲି। ମୁଁ ଭାବିଲି କମ୍ ସେ କମ୍ ବାହାରେ ଭୁକୁଥିବା କୁକୁରମାନଙ୍କର ଶବ୍ଦ ତ ମୋତେ ଶୁଣାଯିବନି। ଫ୍ୟାନ୍ ସୁଇଚ୍ ଅନ୍ କରିକି ଆସିକି ମୋ ବିଛଣାରେ ଗଡ଼ିବାକୁ ଲାଗିଲି। ମୁଁ 5-10 ମିନିଟ୍ ମୋ ବିଛଣାରେ ଗଡ଼ପଡ଼ ହୋଇଛି କି ନାହିଁ, ହଠାତ୍ ଲାଇନ୍ ପଳେଇଗଲା। ଏବେ ମୋତେ ଜୋରରେ କୁକୁରମାନଙ୍କର ଭୁକିବାର ଆବାଜ ଶୁଭିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ ବାହାର କରି ଫୋନ୍ ଟର୍ଚ୍ଚ ଅନ୍ କରିଦେଲି। ଫୋନ୍ର ଚାର୍ଜ ଥିଲା ଆଉ ମାତ୍ର 8%। ମୁଁ ମ୍ୟୁଜିକ୍ ଲଗେଇବାକୁ ଚାହୁଁଥିଲେ ମଧ୍ୟ ଲଗେଇ ପାରୁନଥାଏ, କାହିଁକିନା ମୋ ଫୋନ୍ର ଚାର୍ଜ ମାତ୍ର 8% ଥିଲା। ଯଦି ବା ମୁଁ ଗୀତ ବଜାଏ ତେବେ ଆଉ କମ୍ ସେ କମ୍ ଆଉ 4-5 ମିନିଟ୍ ମୋ ଫୋନ୍ ଚାଲିଥାନ୍ତା। ଏହି ଭିତରେ ଲାଇନ୍ ଆସିବ ନ ଆସିବ ସେ କଥା ଭାବି ମୁଁ ଖାଲି ଟର୍ଚ୍ଚ ଅନ୍ କରିକି ସେଇ ନୂଆ କ୍ଲବ୍ ଘରେ ବସିଥାଏ। ଏହି ସମୟରେ ଆମ କୋଠ ଘର ପିଣ୍ଡାରେ କିଏ ଗୋଟେ ଚାଲିବାର ଶବ୍ଦ ମୋତେ ଶୁଭିବାକୁ ଲାଗିଲା। ସେହି ଶବ୍ଦଟି ଠିକ୍ ଥିଲା ଗୋଟେ ଝିଅର ପାଉଁଜି ପିନ୍ଧିବା ଶବ୍ଦ ପରି। ଏବେ ମୁଁ ଟିକେ ସେଇ ଶବ୍ଦକୁ କାନ ଡେରି ଶୁଣିବାକୁ ଚେଷ୍ଟା କଲି, କିନ୍ତୁ ସେଇ ଶବ୍ଦ ଏବେ ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ। ମୋ ଦେହର ଲୋମ ସେତେବେଳକୁ ପୁରା ଠିଆ ଠିଆ ହୋଇଯାଇଥାଏ। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ ରକ୍ଷା କର, ରକ୍ଷା କର। କିଛି ସମୟ ଏମିତି ହେବା ପରେ ସେଇ ଶବ୍ଦଟି ଏବେ ଟିକେ ଧୀରେ ଧୀରେ କମିବାକୁ ଲାଗିଲା। କିନ୍ତୁ ଏହି ସମୟରେ ପାଉଁଜିର ଶବ୍ଦ କମି ଗୋଟେ ଝିଅର କାନ୍ଦିବାର ଆବାଜ ମୋତେ ଶୁଭିବାକୁ ଲାଗିଲା। ଏହି ସମୟରେ ମୋର ଅବସ୍ଥା କିପରି ଥିବ ଆପଣ ଭାବି ପାରୁଥିବେ। ମୁଁ ପୁରା ଝାଳରେ ଗାଧେଇ ପଡ଼ିଥାଏ। ଏହି ଶବ୍ଦ ଏବେ ଏତେ ବଢ଼ି ଯାଇଥିଲା ଯାହାକି ମୋତେ କୋଠ ଘର ଭିତରେ ନ ରହି ପାରିବା ପରି କରୁଥାଏ। ଏବେ ମୋ ମନରେ ମୋତେ ଏମିତି ଲାଗୁଥିଲା କି ମୁଁ ଯେମିତି ଏବେ ହିଁ ଏହି କୋଠ ଘର କବାଟ ଝରକା ଭାଙ୍ଗି ଘରକୁ ପଳେଇ ଯାଆନ୍ତି, କିନ୍ତୁ ମୋ ପାଖରେ ସେତିକି ସକ୍ଷମ ନଥିଲା ଯାହାକି ମୁଁ ଏସବୁ କରିପାରିବି। ମୁଁ ସେହି କୋଠ ଘର ଭିତରେ ସେମିତି ଗୋଟେ ବେଡ଼ସିଟ୍ ଘୋଡ଼େଇ ହୋଇ ଖାଲି ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ ତମେ ମାରିଲେ ମାରିବ, ରଖିଲେ ରଖିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ ସେତେବେଳକୁ ବିନା ବର୍ଷାରେ ବି ଓଦା ହେଇଯାଇଥାଏ। ଠିକ୍ ଏହି ଟାଇମରେ ପୁଣି କୋଠ ଘରର ବାହାର କବାଟ କିଏ ଖୋଲିଲା ପରି ସାଉଣ୍ଡ ମୋତେ ଶୁଭାଗଲା। ମୋତେ ଏବେ ଏମିତି ଲାଗୁଥାଏ ଯେମିତିକି ଏବେ ହିଁ ମୋ ଦେହରୁ ପ୍ରାଣ ଛାଡ଼ିକି ପଳେଇବ। ଯଦି ଆଉ ଏମିତି ଶବ୍ଦ ଆଉ ଏମିତିକା ସାଉଣ୍ଡ ମୋତେ ଆଉ 10-15 ମିନିଟ୍ ଶୁଭା ଯାଇଥାନ୍ତା, ବୋଧହୁଏ ମୁଁ ହାର୍ଟ ଆଟାକରେ ମରିଯାଇଥାନ୍ତି। ଠିକ୍ ଏହି ଟାଇମରେ ମୋତେ ଆଉ ଗୋଟେ ପ୍ରକାରର ଶବ୍ଦ ଶୁଣିବାକୁ ପାଇଲି, ଯାହାକି ଥିଲା କିଛି ଲୋକ ଯେମିତି କଥାବାର୍ତ୍ତା ହେଇ ଆମ ଗାଁ ଭିତରକୁ ଚାଲିକି ଆସୁଛନ୍ତି। ଏବେ ମୋ ଦେହରେ 99%ରୁ 1% ଜୀବନ ପଶିଲା। ଏହି ଶବ୍ଦଟି ଥିଲା ମୋ ସାଙ୍ଗସାଥିମାନେ ସବୁ ଦୋଳ ମହୋତ୍ସବ ଦେଖି ଫେରୁଥାନ୍ତି, ଆଉ ଏହି ଶବ୍ଦ ସବୁ ବି କମି ଯାଇଥାଏ। ମୁଁ ସାଙ୍ଗେ ସାଙ୍ଗେ
କୋଠ ଘରୁ ବାହାରି ସିଧା ଦୌଡ଼ିଲି ମୋ ସାଙ୍ଗମାନଙ୍କ ପାଖକୁ। ସେଠି ପହଞ୍ଚି ସାରିଲା ପରେ ମୋ ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ତେବେ ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପୁଣି ଦେଖାହବ ଆପଣଙ୍କ ସାଥିରେ ଆଉ ଗୋଟିଏ ନୂଆ ଭୂତ କାହାଣୀରେ। ତେବେ ରହିଲି, ନମସ୍କାର।